ଆମେ ବୀର ଅଭିମନ୍ୟୁ ବିଷୟରେ ଜାଣିବା। ମହାଭାରତ ଯୁଦ୍ଧ ଚାଲିଥାଏ। ଏପଟେ ଥିଲେ ପାଣ୍ଡବ, ସେପଟେ ଥିଲେ କୌରବ। କୌରବ ସେନାପତି ଦ୍ରୋଣ ଯୁଦ୍ଧରେ ଜିତିବା ପାଇଁ ଅନେକ ଚିନ୍ତା କରୁଥିଲେ। ପାଣ୍ଡବଙ୍କ ସହ ଶ୍ରୀକୃଷ୍ଣ ଥିବାରୁ କିଛି କରିପାରୁନଥିଲେ। ଦିନେ ଯୁଦ୍ଧ କରୁ କରୁ ଶ୍ରୀକୃଷ୍ଣ ଅର୍ଜୁନ ଅନେକ ଦୂରକୁ ଚାଲିଗଲେ। ଏହି ସମୟରେ ଦ୍ରୋଣ ଚକ୍ରବ୍ୟୂହ ଯୁଦ୍ଧ ଆରମ୍ଭ କରିଦେଲେ। ପାଣ୍ଡବମାନେ ଅଡ଼ୁଆରେ ପଡ଼ିଗଲେ। ଚକ୍ରବ୍ୟୂହ ଭେଦ କରିବା କଥା ଅର୍ଜୁନକୁ ହିଁ ଜଣାଥିଲା। ପାଣ୍ଡବମାନଙ୍କ ହତାଶ ଭାବ ଦେଖି ଅଭିମନ୍ୟୁ କହିଲେ, ମୁଁ ଏହି ଚକ୍ରବ୍ୟୂହ ଭିତରକୁ ଯାଇପାରିବି, କିନ୍ତୁ ଚକ୍ରବ୍ୟୂହରେ ପଶି ଫେରିବା ଜାଣିନି। ଏ କଥା ଶୁଣି ପାଣ୍ଡବମାନେ କହିଲେ, ତୁ ତ ପିଲା ଲୋକ, କେମିତି ଏହି ଚକ୍ରବ୍ୟୂହ ଯୁଦ୍ଧ ଜାଣିଲୁ? ଅଭିମନ୍ୟୁ କହିଲେ, ମୁଁ ମାତୃଗର୍ଭରେ ଥିଲାବେଳେ ଚକ୍ରବ୍ୟୂହ କଥା ବାପାଙ୍କଠାରୁ ଶୁଣିଥିଲି, ହେଲେ ଚକ୍ରବ୍ୟୂହରୁ ବାହାରିବା କଥା ଶୁଣିନଥିଲି। ବାହାରିବା କଥା କହିଲା ବେଳକୁ ମା ଶୋଇ ପଡ଼ିଥିଲେ, ତେଣୁ ମୁଁ ଆଉ ଶୁଣିପାରିଲି ନାହିଁ। ଅଭିମନ୍ୟୁଙ୍କର କଥା ଶୁଣି ଭୀମ କହିଲେ, ଠିକ୍ ଅଛି, ଅଭିମନ୍ୟୁ ଚକ୍ରବ୍ୟୂହ ଭିତରକୁ ଯିବା ଜାଣିଛି, ମୁଁ ତାକୁ ସେଥିରୁ ବାହାର କରି ଆଣିବି। ଭୀମଙ୍କ କଥା ଶୁଣି ପାଣ୍ଡବମାନେ ଅଭିମନ୍ୟୁକୁ ଯୁଦ୍ଧ କରିବା ପାଇଁ ଛାଡ଼ିଲେ। ଅଭିମନ୍ୟୁ ଚକ୍ରବ୍ୟୂହ ଭିତରକୁ ପ୍ରବେଶ କଲେ, କିନ୍ତୁ ଭୀମ ଭିତରକୁ ଯାଇପାରିଲେ ନାହିଁ। ବହୁ ଚେଷ୍ଟା କରି ମଧ୍ୟ ଅଭିମନ୍ୟୁ ଏକୁଟିଆ ଜଣ ଜଣ କରି ସମସ୍ତଙ୍କ ସହ ଯୁଦ୍ଧ କଲେ। ଅଭିମନ୍ୟୁକୁ କେହି ହରାଇ ପାରୁନଥିଲେ। ଶେଷରେ ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଶଲ୍ୟ, କୃପାଚାର୍ଯ୍ୟ ଆଦି ସପ୍ତର୍ଷି ମିଶି ଏକା ସାଥିରେ ଚାରି ଦିଗରୁ ଅଭିମନ୍ୟୁଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ। ଅଭିମନ୍ୟୁ ସାହସର ସହ ଯୁଦ୍ଧ କଲେ। ଯୁଦ୍ଧ କରୁ କରୁ ତାଙ୍କ ଖଣ୍ଡା ତଳେ ପଡ଼ିଗଲା। ତାପରେ ଅଭିମନ୍ୟୁ ରଥଚକ ଧରି ଘୂରେଇ ଘୂରେଇ ଯୁଦ୍ଧ କଲେ। ଅଭିମନ୍ୟୁ ଛୋଟ ବାଳକଟିଏ ହୋଇଥିଲେ ମଧ୍ୟ ସପ୍ତରଥୀଙ୍କ ସହ ସାହସର ସହ ଯୁଦ୍ଧ କରି ଶେଷରେ ଯୁଦ୍ଧଭୂମିରେ ଟଳି ପଡ଼ିଲେ।